ଆଗରୁ କିଛି ଯୋଉ ସାହାଯ୍ୟ ପାଇଁ ହଁ, ଜଣେଇଥିଲୁ। ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଲେ କିଛି ପର୍ଯ୍ୟନ୍ତ ମିଳିନି। କିଛି ହେଲେ ମିଳିନି। କଣ କହୁଛନ୍ତି ସବୁ ବିଡିଓ ସାର୍ କଣ କହିଥିଲେ? ଭିଡ଼ିଓ ପାଖକୁ ଗଲେ କହିଲେ ହଁ ଦିଆ ହବ, ହେଇଯାଇଛି। ଦିଆହେଇଛି, ହେଇଯାଇଛି। ହଁ, ଆଉ କହିଲେ ତମର ବ୍ଲକକୁ ଯାଇଥିଲି ଗୋଟେ, ମୁଁ ପଚାରିଲି, ମୁଁ ତ ହାପି ଭତ୍ତା ପଇସା ନା, ହଁ ହେଇଯାଇଛି ତମର ଭତ୍ତା। ଏବେ ସବୁ କିଛି ସାହି ପଡିଶା ସବୁ ଲୋକ ଏମିତି ମାଗି ଯାଇ ଚଳୁଛନ୍ତି। ହଁ, ସାହି ପଡ଼ିଶା ଥିବା ଯୋଗୁଁ ମୁଁ ଆଜି ପର୍ଯ୍ୟନ୍ତ ଚଳି ଅଛି, ଛୋଟ ଛୋଟ ପିଲାମାନଙ୍କୁ ଧରିକି, ନହେଲେ ବହୁତ ହଇରାଣ ହଉଛି ମୁଁ। ସାହି ପଡିଶା ଲୋକ ବି ସାହାଯ୍ୟ କରୁଛନ୍ତି। ହଁ, ସାହି ପଡ଼ିଶାରେ ବି ବହୁତ ସାହାଯ୍ୟ କରୁଛନ୍ତି। ଏବେ ବର୍ଷ ହେଲା ସ୍ୱାମୀଙ୍କର ମୃତ୍ୟୁ ଘଟିଲାଣି। ହଁ। ଠିକ ଅଛି, ଆମେ ଆଉ କିଛି ସରକାରୀ ସ୍ତରରୁ ଆପଣଙ୍କୁ ସାହାଯ୍ୟ କରିଦେବୁ। ଆଉ ସବୁ ରହିଲା ଡାଲି, ଚାଉଳ, ପନିପରିବା ସବୁ କିଛି ରହିଲା, ହେଲା। ହଁ। ଦାଦା, ଲୁଗା ଯାକ ସବୁ ଦେଇଦିଅ। ହଁ, ସବୁ ସାହାଯ୍ୟ କରିଥିଲେ, ଆମେ କିଛି ନାହିଁ, ସବୁ ବହୁତ ସାହାଯ୍ୟ କରୁଛନ୍ତି। ସେ ଜସ୍ମିନ ଦିଦି ଜଣେ ଅଛନ୍ତି ଶିକ୍ଷୟିତ୍ରୀ, ସିଏ ବି, ମୋନାଲିସା ମ୍ୟାଡମ, ଆଉ କିଛି ବାଳଗୋବିନ୍ଦ ସାର୍ ଜଣେ ଇଞ୍ଜିନିୟର, ଏମିତି ବହୁତ କିଛି ବିଦ୍ୱାନ ବ୍ୟକ୍ତି ସାହାଯ୍ୟ କରୁଛନ୍ତି। ତାଙ୍କ ସାହାଯ୍ୟକୁ ନେଇ ଆମେ ପହଞ୍ଚୁଛୁ, ହେଲା। ହଁ, ଲୁଗା ଅଛି, 3 ଖଣ୍ଡ ଅଛି। ଆଉ ସବୁ କିଛି ସବୁ ରଖିବେ, ସବୁ ରହିଲା ଏ ସବୁ ପନିପରିବା ସବୁ। ଆମେ ଆଉଥରେ ଆସିବୁ, ହେଲା। ଆମ ନମ୍ବର ରଖିଥାନ୍ତୁ, ଆମେ ଆଉଥରେ ଆସିବୁ, କିଛି ଆପଣଙ୍କୁ ପରେ ସାହାଯ୍ୟ କରିଯିବୁ, ହେଲା। ହଁ ହଁ। ଇଏ କଣ କରିବା?